মহিষাসুর মনুষ্য রূপে যুদ্ধ গমন ব্যাসদেব কহিল শুণ নরাধীপ সৈন্যকর বাণী শুনি মহিষি প্রকোপ দারুক সারতীকি কহিল তক্ষণে যে রথ স আকর্ষণে হতকা ধ্বজকর যে মহাশোভিত নানা দি অস্ত্রশস্ত্র দিশই সজ্জিত ସୁଗନ୍ଧର ସୁଚକ୍ର ମୋର ରଥ ତମ ଶୁଭ୍ରବର୍ଣ୍ଣ ଯେ ରଥ ଆଣ ଅନୁପମ ଆଦେଶ ମାତ୍ରକରେ ଅବିଳମ୍ବେ ରଥ ସାରଚୀ ଆଣି କରି କହିଲେ ମନ୍ତେ ହେ ରାଜେଶ ଆପଣ ଦେବାର ଆଦେଶ ସଜିତ ରଥ ଆଣିଅଛି ଦ୍ୱାର ଦେଶ ନାନାବିଧି ଆୟୁଧ ହୋଇଅଛି ସ୍ଥିତ ଉତ୍ତମ ସ୍ତରଣ ହୋଇଛି ବିସ୍ତୃତ ମହତ ବଳଶାଳୀ ଶ୍ରୀ ଦୈତ୍ୟନାଥ ଜାଣିଲେ ଆସିବାର ଆପଣାର ରଥ ଶୃଙ୍ଘଧର ମହିଷ ମୁରୁଖ କୁଛି ତ ଦେଖ ମୋତେ ବି ମନା ହୋଇବ ଯୋଷିତ ମନେ ମନେ ବିତର୍କ ଏଇପରି କରିଣ ନରଦେହେ ଯିବାକୁ ଇଚ୍ଛା କରି ରଣ ରୂପରେ ଚାତୁର୍ଯ୍ୟରେ ଚାତୁରୀ ନାରୀଙ୍କର ଆତୁରରେ କରନ୍ତି ସୁପ୍ରିୟ ଅନେକ ହେ ତୁରେ ସୌନ୍ଦର୍ଯ୍ୟ ଚାତୁର୍ଯ୍ୟ ପ୍ରକାଶୀ ସୁ ସୁନ୍ଦରୀର ନିକଟେ ପ୍ରବେଶ ବି ରସି ଯେଉଁ ରୂପେ ସୁନ୍ଦରୀ ମୋର ରୂପ ଦେଖି ମୋ ପ୍ରତି ପ୍ରେମ ସତ ହେବ ଚନ୍ଦ୍ରମୁଖୀ ମହତ ବଳବନ୍ତ ଅସୁର ଈଶ୍ୱର ଏହିପରି ଅନନ୍ତ କରୀଣ ବିଚାର ମହର୍ଷି ସ୍ୱରୂପକୁ କରି ପରିହାର ମନୁଷ୍ୟ କଳେବର ବହି ମନୋହର କେଉରାଦି ଭୂଷଣ ହୋଇ ଭୂଷଣ ତ ଦିବ୍ୟ ଦୁଇ ଅମ୍ବର କରି ପରିଧାନ ଗଳାରେ ଗଳାଇର ମାଳ ଜଳା ପୁଣି ଖଲିଲା ପରି ରଥେ ବସି ସେଇ କ୍ଷେଣେ কামিন কামনিয় ৰূপৰে ধনু বান কৰৰপৰা অসংখ্য সৈন্যকৰণ সজ্জিত প্ৰমোদৰে মদৰে মৰ্বিধ অস্ত্ৰ শস্ত্ৰ হস্তৰে ধৰি ন প্ৰৱেশ কলে যাই দেৱী সন্নিধান বীৰ পৰিৱেশী হৈ দত্তধিপতি ଆସିବାର ଦେଖି ସେଇ ଦେବୀ ଆଳପ ଅସୁର ରାଜାଙ୍କର ହୋଇବାର ଦର ଦର ଧ୍ୱନି କରିଲେ ତା ଭୟଙ୍କର ତିଲୁକ ଲୋକ ବିସ୍ମୟକର ଶଙ୍କ ଧ୍ୱନି ଶୁଣି କରି ଅସୁର ରାଜା ସୁରମଣି ହସି ଦେଇ ଅଳ୍ପ କଳ୍ପତର କଳ୍ପଲତା ପାଖେ ଆଳାପିଲେ ପ୍ରକ ପ୍ରକ ପ୍ରଳାପେ ସଂକଳ୍ପ ଶୁକେ আগো দেবী সংসার চক্র নর নারী সর্বদা লোড়ি সুখ আদরি নরকর এ সুখ মিলই সংযোগ বিয়োগরে দুঃখটি জান গো শুবরে সে মিন ছয় নানাবিধি পুণী কৌ অ্রমের শুণি সুলক্ষণী সুপ্রীতি সুকৃতিমূলক যে মূলক সম্মিন প্রভেদ ছয় অনেক ପ୍ରୀତିଜାତ ମିଳନ ବିଷୟକୁ ଶୁଣ କରୁଛି ଯଥା ତ ତା ସବୁ ବର୍ଣ୍ଣନା ପିତାମାତାଙ୍କର ତପୁତ୍ର ସହିତ ମିଳନ ହେବାର ଉତ୍ତମ କଥିତ ଲୋଭ ହେତୁରେ ଦୁଇ ଭାଇ ମେଳନ ହେବାର ମଧ୍ୟମ ବୋଲି ନ କଥନ ପୁତ୍ରର ସମ୍ଭୋଗରେ ପିତାମାତାଙ୍କର ଆକୃତି ଉତ୍ତମ ହୁଏ ସୁଖ କର ଏ ହେତୁ ସେ ଉତ୍ତମ ବୋଲି କୁହାଯାଏ ଉତ୍ତମ ସୁମଧ୍ୟମ ଜାଣ ଏ ନିଶ୍ଚୟ ଭ୍ରାତୃଯୋଗ ତା ଠାରୁ ସୁକଳ୍ପ ହେତୁ କହୁଥାନ୍ତି ମଧ୍ୟମ ସୁମଧ୍ୟମ କେତୁ ନାବିକ ପଥିକ ସଂଯୋଗ ହେବାର ସ୍ୱାଭାବିକ ବୋଲନ୍ତି ବୁଧବାର ବାର ପନ୍ଥମାନେ ନିଜର କାର୍ଯ୍ୟ ପ୍ରସଙ୍ଗରେ ସୁଯୋଗ ହୋଇ ଚିତ୍ତଠାରେ ସୁକାର୍ଯ୍ୟରେ ଅଧିକ ସୁଖଦାନେ ସେ ସମର୍ଥ ନୁହେଁ ସିଏ ଅଧର୍ମ ସଂଯୋଗ ବୋଲି ବୁଧେ କହି ଅତ୍ୟୁତ୍ତମ ମିଳନ ସଂସାର ଯାହାର ଆୟ ସେ ସର୍ବଦା ସୁକ ଦାନ ରାହ ସମାନ ବୟସ ନାରୀ ପୁରୁଷ ମିଳନ ଅତ୍ୟମ ସୁସାର ରସରେ ଆଗ କାନ୍ତ କାନ୍ତାନୀ ସହିତ କାନ୍ତେ ଉତ୍ତମ ସୁଖ କେତୁ ଏଥିଅନ୍ତେ ରୂପ ଗୁଣ କୂଳଶୀଳରେ ଯେ ଚତୁର ବିଶ୍ୱାସୀ ବିଶ୍ୱାଦୀ ଥାଏ ସମ ନାରୀ ପୁରୁଷରେ ସମାନ ଥିବାର ପରସ୍ପର ଭାବ ଉତ୍କର୍ଷ ପ୍ରକାଶ କାହିଁକି ନୋଇବ ଏ ହେତୁରେ କହୁଛି ମୁଁ ମହାବୀର ମୋ ସହ ଯେପରି ସମ୍ମିଳନ କର ତାହେଲେ ଜାଣିଥାଉ ମୋର ତୋର ମୋର ଉତ୍ତମ ସୁଖ ଲାଭ ହେବ ନାରୀ ବର ପ୍ରିୟତମା ପ୍ରିୟରେ ମୁଁ ଇଚ୍ଛା କରିଲେ ନାନାବିଧି ସ୍ୱରୂପେ ଧରିପାରିଲେ ଭଲେ ଇନ୍ଦ୍ରାଣୀ ଅମରକୁ ସମରେ ସବଳେ ପ୍ରଭାବରେ ମୁଁ ଦେଇପାରେ ବାହୁବଳେ ରମଣୀମଣି ଧନ ଦିବ୍ୟମଣି ଧନ ରତ୍ନ ଆଦି ଯତ୍ନରେ ଅଛି ମୋର ସଦନ ସେ ସମସ୍ତ ସଂଯୋଗ କାଳେ ଭୋଗ କର ହିରଣ୍ୟ ରକ୍ତ ଦାନରେ ଅବାଦାନ କର ମୁଁ ମହିଷି ରାଜେଶ ଅଟଇ ସୁନ୍ଦରୀ ମୁଁ ମହିଷି ହୋଇ ନବୀନା ନାଗରୀ ସର୍ବଦା ତୋର କିଙ୍କର ମୁଁ ହେବି ତୋ କଥାରେ ସୁରଙ୍କର ବୈରୁତ୍ୟ ଛାଡ଼ିବି ଅଧିକ କି କହିବି ତୋର ସୁଖ ଜହି ସେ କାର୍ଯ୍ୟ କରିବଇ ଚନ୍ଦ୍ରମୁହି ମୁଖି ମୁହିଁ କି ଆଦେଶ କରୁଛ ଆଦରସମୁଖୀ ସାଦରେ କାର୍ଯ୍ୟ କରି ହେବ ସିନା ସୁଖୀ ଆରେ ବାବୁ ଚାରୁ ଭାସିଣୀ ତୋର ରୂପ ଦେଖି ହୋଇଅଛି ମାନସ ମଘୁଦ ମୋର ସଖୀ ବରା ରୋହେ ତୋର ସୁଗତି ଚରଣେ ଶରଣାପନ୍ନ ହେଲି ସୁଗଠିତ କାରଣେ ସ୍ମରର ସର କାତର ମୁଁ ଗଲି ଶରଣ ରମ୍ଭାଉରୁ ଧନରେ କର ସୁରକ୍ଷଣ ଶରଣାପନ୍ନ ରକ୍ଷା କରିବାର ଦକ୍ଷ ଶ୍ରେଷ୍ଠ ଧର୍ମ ଅଟେ ସୁମ ସୁଧର୍ମ ଅପେକ୍ଷା ଅସିତ ପାଙ୍ଗି ଆରେ ଥରେ ଯା ମଙ୍ଗି ଈଶ ନାଶ କର ମୁଁ ଦାସ ଶୋଭାଙ୍ଗି ମୋର ରାଣ ପରାଣ ଧନ ମରଣରେ ନ ଲଙ୍ଘିବି ତୋ ଆଜ୍ଞା କୌଣସି କାଳରେ ଅସ୍ତ୍ରଶସ୍ତ୍ର ସକଳ ପରିତ୍ୟାଗ କରି ଶରଣାପନ୍ନ ହେଲି ତୋର କୁଶୋ ଧରି ନିତ୍ୟାନ୍ତରେ ପୀଡ଼ିତ ମନ ମଥ ସରେ ବିଶାଳିକା ସୁନ୍ଦରୀ ଦୟାକର ଥରେ ବ୍ରହ୍ମାଦି ସନ୍ନିଧାନେ ଜନ୍ମ ବୋଧ ମୋର କାରତା କାତରତା ପ୍ରକାଶ ନ କରିବ ବୀର ସୁନ୍ଦରୀ ପୁରଧର ତୋହର ପୁରତୀ ଦିନ ତ ପ୍ରକାଶ ଆମକୁ ଆରତୀ ରେ ଭାବିନି ସମୟରେ ମୋର ପରାକ୍ରମ ଥିବାରେ ଜାଣିଛନ୍ତି ବ୍ରହ୍ମା ଦେବ ଗଣ ତ୍ରିପୁରା ଦ୍ୱିଶ୍ୱରୀ ମୁଇଁ ରମାଣ ବର ହେଉଅଛି ତୋର ଶ୍ରୀପଦେ କିଙ୍କର ଥରେ କାମ କଟାଖେ ନୟନ ଓଟାରି ଠାରି ଚାହିଁ ଦିଅ ନବୀନ ନଗରୀ ବ୍ୟାସଦେବ କହିଲେ ଦାନବ ମଇଁଷି ଏହିପରି କହୁଛ କୁହନ୍ତି ସୁଗିରି ସରସ ହସି ଦେଇ ସେତରେ ସୁବର ବରଣୀ ଭାସିଲେ ଉଚ୍ଚସ୍ୱରେ ହିତମତୀ ବାଣୀ ରେ ଅଧର୍ମ ମଇଁଷି ପରମ ପୁରୁଷ ବିନାରେ ନାହିଁ ମୋର ଅନ୍ୟ ବିଳାସା ସେ ଇଚ୍ଛାମୟୀଙ୍କର ମୁଁ ଇଚ୍ଛାରୂପେଣୀ ମୋର ଇଚ୍ଛାରେ ଜଗତ ହୋଇଅଛି ପୁଣି ସେ ବିଶ୍ଵାତ୍ମା ସର୍ବଦା ମୋର ମୋତେ ଦେଖିଛନ୍ତି ତାହାଙ୍କର କଲ୍ୟାଣମୟୀ ମୁଁ ପ୍ରକୃତି ତାଙ୍କର ସନ୍ନିଧାନେ ସର୍ବଦା ଥିବାରେ ରହିଥାଏ ଚୈତନ୍ୟ ମୋର କଳେବରେ ଆୟ ଆୟସମଣି ସହ ଯେନେ ଲୁହାର ଚଳିବାର ଶକ୍ତି ଥାଏ ତେନେ ମୁଁ ତ ବଡ଼ ସ୍ୱରୂପ ତାହାଙ୍କ ସଂଯୋଗୀ ଚେତନା ରହିଥାଏ ମୋର ସର୍ବଙ୍ଗେ ଅତବେ ସୃଷ୍ଟି ସୃଷ୍ଟି କାର୍ଯ୍ୟର ସମର୍ଥ ବହିଥାଏ ମୁଁ ସିହ୍ ରେ ଦି ଦୈତ୍ୟନାଥ ଗ୍ରାମ ସୁଖ ଭୋଗରେ ବାଞ୍ଚା ନାହିଁ ମୋର ପାମର ମନ୍ଦମତୀ ତୁ ତ ନିରନ୍ତର ନାରୀଙ୍କର ସହବାସ ଶୁକ ଇଚ୍ଛୁକ ହୋଇଅଛୁ ଏହେତୁ ନିତ୍ୟନ୍ତ ତୁମୂର୍ଖ ନାରୀ ଏ ନରକଙ୍କର ବନ୍ଧକ ବନ୍ଧନ ଶୃଙ୍ଖଳା ବୋଲି କରି କହନ୍ତି ମନୀଷା ସକଳା ଲୋହମୟ ଶୃଙ୍ଖ ଶୃଙ୍ଖଳା ବଦ୍ଧ ହୋଇପାରେ